ନମସ୍କାର ଆମେରିକାରେ ଗାଈର କଞ୍ଚା କ୍ଷୀରରୁ ଚିହ୍ନଟ ହେଲା ବାର୍ଡଫ୍ଲୁ ଭୂତାଣୁ ଷ୍ଟ୍ରେନ୍ ଏଚ୍ଫାଇଭ୍ ଏନ୍ ୱାନ୍ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଟେକ୍ସାସ୍ କାନମାସ୍ ମିଚିଗାନ୍ ନ୍ୟୁ ମେକ୍ସିକୋ ଆଇଡାହୋ ଓହିଓ ଉତ୍ତର କାରାଲିନା ଏବଂ ଦକ୍ଷିଣ ଡାକାଟରୁ କେତେକ ଅସୁସ୍ଥ ଗାଈଙ୍କ ରିପୋର୍ଟ ପ୍ରକାଶ ପାଇଥିଲା ଯେଉଁଥିରେ ଛଅ ରାଜ୍ୟର ତେର ଗୋରୁ ବାର୍ଡଫ୍ଲୁରେ ହୋଇଛନ୍ତି ଆକ୍ରାନ୍ତ ଏ ନେଇ ଡବ୍ଲ୍ୟୁଏଚ୍ଓର ଗ୍ଲୋବାଲ୍ ଇନଫ୍ଲୁଏଞ୍ଜା ପ୍ରୋଗ୍ରାମ୍ ମୁଖ୍ୟ ଡାକ୍ତର ୱେଙ୍କିଙ୍ଗ୍ ଝାଙ୍ଗ୍ କହିଛନ୍ତି ଯେ ଟେକ୍ସାସ୍ରେ ଜଣେ ବ୍ୟକ୍ତି ବାର୍ଡଫ୍ଲୁ ସଂକ୍ରମିତ ଗାଈଠାରୁ ହୋଇଛନ୍ତି ସଂକ୍ରମିତ ପକ୍ଷୀରୁ ଗାଈ ଏବଂ ଗାଈରୁ ପକ୍ଷୀ ସଂକ୍ରମଣ ହୋଇଛି ପଞ୍ଜିକୃତ ଏବେ ଆମେରିକାରେ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମିତ ଗାଈଙ୍କ ସଂଖ୍ୟା ଗାଈର କ୍ଷୀରରୁ ଅଧିକ ମାତ୍ରାରେ ଜୀବାଣୁ ମିଳିବା ପରେ ଅନୁସନ୍ଧାନ ଆରମ୍ଭ କରିଛନ୍ତି ବିଶେଷଜ୍ଞ ଗଣ କ୍ଷୀରରେ ଏହି ଜୀବାଣୁ କେତେଦିନ ବଞ୍ଚିପାରିବ ତାହା ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର ଝାଙ୍ଗ ତେବେ ନିରାପତ୍ତା ଲାଗି ପାଶ୍ଚାରାଇଜ୍ କ୍ଷୀର ଏବଂ ଦୁଗ୍ଧଜାତ ଦ୍ରବ୍ୟ ଖାଇବା ଉଚିତ ବୋଲି ସେ ଦେଇଛନ୍ତି ପରାମର୍ଶ ବିଧାନସଭା ନିର୍ବାଚନ ପାଇଁ ଆଜି ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି ଷଷ୍ଠ ପର୍ଯ୍ୟାୟରେ ନଅଟି ଆସନ ପାଇଁ ରହିଛି ପ୍ରାର୍ଥୀଙ୍କ ନାଁ ଚିଲିକାରୁ ରଘୁନାଥ ସାହୁ ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ ସାରସକଣାରୁ ଦେବାଶିଷ ମାରାଣ୍ଡି କରଞ୍ଜିଆରୁ ବାସନ୍ତୀ ହେମ୍ରମ୍ ରେମୁଣାରୁ ବିଦ୍ୟାସ୍କିତା ମହାଳିକ ସିମୁଳିଆରୁ ସୁଭାସିନୀ ସାହୁ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି ଦଳ ପ୍ରାର୍ଥୀ ତାଲିକା ଘୋଷଣା କରି ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀ ଡଙ୍ଗାବୁଡ଼ି ଘଟଣାରେ ମୋଟ ଆଠ ଜଣଙ୍କର ମୃତ୍ୟୁ ଆଜି ସାତ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଗତକାଲି ମିଳିଥିଲା ଜଣଙ୍କର ମୃତଦେହ ଏମାନେ ସମସ୍ତେ ଛତିଶଗଡ଼ର ବାସିନ୍ଦା ଗତକାଲି ଡଙ୍ଗାରେ ପାଖାପାଖି ଚଉବନ ଜଣ ଯାତ୍ରୀ ବରଗଡ଼ ବାଞ୍ଜିପାଲିରୁ ଝାରସୁଗୁଡ଼ା ଶରଧା ଡଙ୍ଗାଘାଟକୁ ଆସୁଥିବା ସମୟରେ ଝାରସୁଗୁଡ଼ା ଲଖନପୁରସ୍ଥିତ ସରଧା ନିକଟ ମହାନଦୀରେ ଘଟିଥିଲା ଏଭଳି ଦୁଃଖଦ ଘଟଣା

ট্রাফিক পুলিশ স্বতন্ত্র ভাবে প্রস্তুত করা এভি হেলমেট যা পিঁধি প্রচন্ড খরার নিজের দায়িত্ব সম্পাদন করে ট্রাফিক কর্মচারী আজ প্রথম থাকি পরীক্ষামূলক ভাবে আরভাই রাজধানী ভুবনেশ্বর এই হেলমেটে রয়েছে স্বতন্ত্র পূর্ণ চার্জক্ষম ব্যাটে যা চলাইব বাতানুকূল যন্ত্রক থাক চার্জ হলে আঠ ঘন্টা পর্যন্ত কার্য করি ব্যাটে ଖରାଦିନେ ଥଣ୍ଡା ପବନ ଦେବା ସହିତ ଶୀତଦିନେ ଦେବ ଗରମ ପବନ ସଫଳ ହେଲେ ସବୁ ଟ୍ରାଫିକ କର୍ମଚାରୀଙ୍କୁ ଏହା ପ୍ରଦାନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ପୂର୍ବରୁ ଏହାର ବ୍ୟବହାର କରିସାରିଛି ଗୁଜରାଟ ପୋଲିସ ଗତ ତିନି ମାସରେ ପନ୍ଦର ପ୍ରତିଶତରୁ ଅଧିକ ମହଙ୍ଗା ହୋଇଛି ସୁନା ଦିନକୁ ଦିନ ଯୋଡ଼ି ଚାଲିଛି ନୂଆ ରେକର୍ଡ ଦୁଇହଜାର ଚବିଶ ଆରମ୍ଭରୁ ଏହା ସବୁଠାରୁ ଉତ୍ତମ ପ୍ରଦର୍ଶନକାରୀ ଆସେଟ୍ କ୍ଲାସ୍ ଭାବରେ ହୋଇଛି ଉଭା ସମ୍ପ୍ରତି ଇରାନ୍ ଏବଂ ଇସ୍ରାଏଲ୍ ମଧ୍ୟରେ ଯୁଦ୍ଧ ତେଜୁଥିବା ବେଳେ ସୁନାର ଚମକ ଆହୁରି ବଢ଼ିବ ବୋଲି ମତ ଦେଇଛନ୍ତି ବଜାର ବିଶେଷଜ୍ଞ ତେବେ ଯୁଦ୍ଧ ପ୍ରଭାବରେ ଅଶୋଧିତ ତୈଳ ଦର ବି ଉପରମୁହାଁ ହୋଇଚାଲିବ ବୋଲି ପ୍ରକାଶ ପାଇଛି ଆଶଙ୍କା ଯଦି ଯୁଦ୍ଧସ୍ଥିତି ବିକୃତ ହୁଏ ତେବେ ଭାରତୀୟଙ୍କ ପକେଟ୍ ଉପରେ ପଡ଼ିବ ଏହାର ସିଧାସଳଖ ପ୍ରଭାବ নির্বাচন প্রথম পর্য়ে শহে দুইটি আসন শেষ হয়েছে মতদান ইভিএমে সিল হয়েছে এক হাজার ছশো পঁচিশ প্রার্থী ভাগ্য জুন্ চারি ভোট গণতিহ প্রকাশ পাই ফলাফল মণিপুর ও পশ্চিমবঙ্গ কিছু স্থানক ছাড়দেলে বেশ শা্তি শৃঙ্খলার সহ শেষ হয়েছে নির্বাচন কি তুলনায় দিহাজার চব্বিশ প্রথম পর্য়ে হ্রাস পাই মতদান হার দুই হাজার উনিশে প্রথম পর্য়ে অনসরী দশমিক চারিতি প্রত ভোটিং হয়েছিল এখানে ভোটিং হয়েছে প্রায় ষাট প্রশত সব আশ্চর্য কথা বিহারের প্রথম পর্য়ে চারোটি আসনপাচ্ছে মাত্র অচাশ দশমিক দুই তিন প্রত লোক ভোট আসলে ভারত আসবে না বিশ্বর সবুঠ ধনী তথা টেসলা সিও এলন মস্ক বা দুইদিনিয়া ভারত গস্ত

ই ভারতীয় সতর্ক রহবা পরামর্শ দি দুবাই ভারতের দূতা অতি আবশ্যক নুই ন্যাশনাল এয়ারপোর্ট মাধ্যমে কৌশি যা করু না দিয়ে পরামর্শ কারণ দুবাইরে প্রবল বর্ষা যোগ বিমান বন্দরের জমি প্রবল পাড়ি এয়ার ইন্ডিয়া পক্ষ বিমান সেবা সাময়িক ভাবে স্থগিত রাখাই সূচনা দুবাইরে গোটিয়ে দিনের হয়েছে দেড় বর্ষর বর্ষা এতে বর্ষা হয়েছে যে ভাঙ্গি পঞ্চতরী বর্ষর রেকর্ড দুবাইরে ক্লাউড সেডিং অর্থাৎ কৃত্রিম বর্ষা প্রক্রিয়া এভি স্থিতি উপুজি চর্চা আইপি আইপিএ চলিত আইপিএল সিজিন চৌত্রিশতম লিগ ম্যাচে সহজ বিজয় হাসল করেছে লক্ষ্মৌ সুপর জায়ন্টস ডিফেং চাম্পিয়ন চেপর কিংসু আঠ ওইকেট্রে পরৌ ম্যাচ বিজয়ী প্রদর্শন পাই ক্যাপ্টেন কেএল রাহুল প্লেয়ার অফ দি ম্যাচ ভাবে বিবেচিত। লক্ষনৌরে খেলা এই ম্যাচে প্রথমে ব্যাটিং করি শহে ছী রন সংগ্রহ করেছিল চেন্নাই সুপর কিংস প্রারম্ভিক ব্যাটিং বিপর্যয় সত্ত্বে রবীন্দ্র জাডেজা চাশ বল্রে সত্তবন রে ধোনে নল্রে অঠাইশ এবং অল্লী তিরিশ বল্রে করে কোটি রন সেইপর অন্যের অজিঙ্ক্য রহে চব্বিশ ঋতুরাজ গায়কান তে শিবম দুবে আঠ সমীর রিজভী করে এক রন